ବାହାଘର ପରେ ଏବେ ଶାଶୁଘରେ କେମିତି ଅଛନ୍ତି ଓଡ଼ିଆ ଅଭିନେତ୍ରୀ ଛନ୍ଦିତା? ତ ଫ୍ରେଣ୍ଡସ୍, ଆପଣମାନେ ଛନ୍ଦିତାଙ୍କୁ ତ ବେଶ୍ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଓଲିଉଡ୍ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି ଛନ୍ଦିତା ପାଢ଼ୀ। ମାତ୍ର 15 ବର୍ଷ ବୟସରୁ ହିଁ ସେ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମେ 90 ଦଶକରେ ସେ କିଛି ସିରିଏଲ୍ ଓ କିଛି ଶୋରେ ସାଇଡ୍ ହିରୋଇନ୍ ଭାବେ କାମ କରୁଥିବାର ନଜର ଆସିଥିଲେ। ଆଉ ଏହାପରେ ତାଙ୍କର ବହୁତ ସାରା ଆଲବମ୍ ଗୁଡ଼ିକ ରହିଛି। ପରବର୍ତ୍ତୀ ସମୟରେ ସେ ଓଡ଼ିଆ ସିନେମାରେ ଯୋଗ ଦେଇଥିଲେ। ଆଉ ଏହାପରେ ଏବେ ସେ ଓଡ଼ିଆ ସିରିଏଲ୍ରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଏବେ ଛନ୍ଦିତାଙ୍କୁ ପ୍ରାୟ 36 ବର୍ଷ ବୟସ ହୋଇଗଲାଣି। ହେଲେ ରିଅଲ ଲାଇଫ୍ରେ ଛନ୍ଦିତା ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଗତ ଦିନମାନଙ୍କରେ ତୁଳସୀ ସିରିଏଲ୍ରେ ଅଭିନୟ କରୁଥିଲା ବେଳେ ତୁଷାରଙ୍କୁ ସେ ଭଲ ପାଇ ବସିଥିଲେ। ତୁଷାର ଓ ଛନ୍ଦିତା ଦୀର୍ଘ ଦିନ ଧରି ସମ୍ପର୍କରେ ରହିଥିଲେ, କିନ୍ତୁ କୌଣସି କାରଣ ଯୋଗୁଁ ଦୁହିଁଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା। ଆଉ ବ୍ରେକଅପ୍ ପରେ ତୁଷାର ଏବେ ବିବାହ କରିସାରିଛନ୍ତି, କିନ୍ତୁ ଛନ୍ଦିତା ନିଜ ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାହେଲେ ଛନ୍ଦିତା ସେ ଏବେ ଓଡ଼ିଆ ସିରିଏଲ୍ରେ ଅଭିନୟ କରୁଥିବାର ନଜର ଆସିଛନ୍ତି ଓ ମଡେଲିଂ କରୁଥିବାର ବି ଦେଖାଦେଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଛନ୍ଦିତା ପାଢ଼ୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଛନ୍ଦିତାଙ୍କର ବହୁତ ସାରା ସିରିଏଲ୍ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଏବେ ଛନ୍ଦିତା ନିଜ ଲାଇଫ୍କୁ ଏନ୍ଜୟ କରୁଥିବାର ଲାଗିଛନ୍ତି। ଗତ ଦିନମାନଙ୍କରେ ସେ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ କି ସେ ଜଣଙ୍କୁ ବହୁତ ଭଲ ପାଆନ୍ତି ଆଉ ଆଗାମୀ ଦିନମାନଙ୍କରେ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ସେ ବିବାହ କରିବାକୁ ଯାଉଛନ୍ତି, କିନ୍ତୁ ସେହି ବୟଫ୍ରେଣ୍ଡ ଜଣକ କିଏ ଓ ତାଙ୍କର କାମ କ'ଣ ସେ ଏ ବିଷୟରେ କିଛି ବି ହେଲେ ସୋସିଆଲ୍ ମିଡ଼ିଆରେ ଜଣାଇ ନାହାନ୍ତି। ତାହେଲେ ଯାହା ଜାଣିବାକୁ ମିଳିଛି କି ଆଗାମୀ କିଛି ଦିନ ମଧ୍ୟରେ ଛନ୍ଦିତା ପାଢ଼ୀ ବିବାହ ବନ୍ଧରେ ବାନ୍ଧିବା ପାଇଁ ଯାଉଛନ୍ତି। ଆଉ ଏହାଛଡ଼ା ଆପଣମାନେ ଜାଣିଥିବେ ସୋତାଲିନା ବି ମଧ୍ୟ ଗତ ଦିନମାନଙ୍କରେ ବାହା ହୋଇସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଛନ୍ଦିତା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।